ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଓ ଅଁଳା ନବମୀ। ଏହି ଅବସରରେ ସାକ୍ଷୀଗୋପାଳର ପ୍ରସିଦ୍ଧ ଗୋପାଳଜୀ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜେଇ ହୋଇଛନ୍ତି ମା ରାଧାରାଣୀ, ଅପେକ୍ଷା କରିଛନ୍ତି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କିନ୍ତୁ ମା ଓ ଭକ୍ତଙ୍କ ମିଳନରେ ବାଧକ ସାଜିଛି ମହାମାରୀ କରୋନା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଚଳିତ ବର୍ଷ ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରିଛି 144 ଧାରା ଓ ସମ୍ପୂର୍ଣ୍ଣ ମନ୍ଦିର ବ୍ୟାରିକେଡ୍ ଭିତରେ ଆବଦ୍ଧ ହୋଇ ରହିଛି। କାଣିଆ କଚ୍ଛା ମାରି ମା ଆଜିର ଦିନରେ ଭକ୍ତଙ୍କୁ ନିଜ ପାଦ ଦର୍ଶନ କରିବାର ସୁଯୋଗ ଦେଇଥାନ୍ତି। ବିଶ୍ୱାସ ରହିଛି ଆଜିର ଦିନରେ ସାକ୍ଷୀଗୋପାଳ ସ୍ଥିତ ଗୋପାଳଜୀ ମନ୍ଦିରରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କିନ୍ତୁ କଟକଣା ଯୋଗୁଁ ମାଙ୍କୁ ଦର୍ଶନ କରିନପାରି ନିରାଶ ହୋଇ ଫେରିଛନ୍ତି ଭକ୍ତମାନେ। ବହୁତ ଦୁଃଖ ହେଉଛି ପ୍ରଭୁଙ୍କ, ଆଜି ମାଆର ବର୍ଷକରେ ଗୋଟିଏ ଦିନ ଆମେ ଦର୍ଶନ କରୁ ମା ରାଧାରାଣୀଙ୍କ ପାଦ, କିନ୍ତୁ ଏବେ 2 ବର୍ଷ କରୋନା କୋଭିଡ୍ ଲାଗି ଦର୍ଶନ କରିପାରୁନୁ, ସେଥିଲାଗି ବହୁତ ମନ ଖରାପ। ବିଲକୁଲ ଅଚ୍ଛା ନାହିଁ ଲଗ ରହା ହେ, ଇତନି ଦୂର ସେ ବାରିଶ ଆ ରହି ହେ ଫିର ଭି ସିର୍ଫ ଦର୍ଶନ କେ ଲିଏ ୟହାଁ ଆଏ ହେ ଔର ଦର୍ଶନ ନହିଁ ମିଲ ରହେ। ଆଜ ହି ହମେ ଲୌଟନା ହେ, ଅବ ବିନା ଦର୍ଶନୋ କେ ହି ହମ ହମାରେ ରାଜ୍ୟ ମେ ୱାପସ ଚଲେ ଯାଏଙ୍ଗେ। मम्मी ने कहा था, मम्मी कल विजिट कर रहा था और कहा था कि बहुत खूबसूरत मूर्तियाँ यहाँ पे है, और मैंने YouTube पे वीडियो भी देखा है कि यहाँ पे खूब मंदिर में बहुत अच्छी अच्छी कारीगरियाँ हो रही है, बहुत मूर्तियाँ हैं, बहुत सारी अच्छी अच्छी चीज़ें हैं, पर अब भगवान की शायद मर्जी नहीं है इसलिए वो दर्शन नहीं करने दे रहे हमें। से बड़े कोविड कटकणा सत्वे समस्त नीतिकांति सहकारे मंदिर रे पूजा शेष होई छे। आज पवित्र ओला नवमी रे ओडियाणी बेस रे दर्शन देउछंती मां राधाराणी ଓ ନଟବର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ସାକ୍ଷୀଗୋପାଳ। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ନୀତି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ପରେ ପରେ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ସ୍ୱଳ୍ପ ସେବାୟତକୁ ନେଇ ସମ୍ପନ୍ନ ହୋଇଛି ନୀତିକାନ୍ତି। କଟକଣାରେ ଯେଉଁଭଳି କିଛି ବ୍ୟତିକ୍ରମ ନ ହୁଏ ସେଥିପାଇଁ ମନ୍ଦିର ଚାରିପାଖେ 144 ଧାରା ଜାରି ହେବା ସହ ପୋଲିସ ପ୍ରଶାସନ ପକ୍ଷରୁ 1 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 ଜଣ ବରିଷ୍ଠ ଅଧିକାରୀ ନିୟୋଜିତ ହୋଇଥିଲେ। ମାଆଙ୍କର ଯେଉଁ ପରିଧାନ କରିଛନ୍ତି, ଯେଉଁ ସବୁ ମୁକୁଟ ପିନ୍ଧିଛନ୍ତି, ସୁବର୍ଣ୍ଣ ମୁକୁଟ, ଚାପସରୀ, ଅଁଳାମାଳ, ପୋହଳାମାଳ, ଡେଉଁରିଆ ମାଳ, ବାଘନଖୀ ମାଳ, ପାଉଁଜି, ନୁପୁର, ବାଙ୍କି, ବେଙ୍ଗପାଟିଆ, ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର ମାଆ ପରିଧାନ କରିଛନ୍ତି। ଠାକୁର ମଧ୍ୟ ସୁବର୍ଣ୍ଣ ବଂଶୀଠାରୁ କିରଟି, କୁଣ୍ଡଳ, ଚାପସରୀ, ବେଙ୍ଗପାଟିଆ, ହୀରା ମୁଦ୍ରିକା, ଆଉ ତାଙ୍କର ଯେଉଁ ମକର କୁଣ୍ଡଳ, ଏ ସମସ୍ତ ପରିଧାନ କରିଛନ୍ତି। ଠାକୁର ପରିଧାନ କରିଛନ୍ତି, ପାଟ ପିତାମ୍ବରୀ ଶାଢ଼ୀ ପରିଧାନ କରିଛନ୍ତି ମା। ଏଇ ବର୍ଷକରେ ମାଆଙ୍କର ଦର୍ଶନ ଲାଭ କରି କୋଟି ଜନ୍ମର ପୁଣ୍ୟ ପାଆନ୍ତି, ରାଧାରାଣୀଙ୍କ ପାଦ ଯୁଗଳର ବନ୍ଦନା କରନ୍ତି ଏବଂ ଆଶିଷ ଲାଭ କରନ୍ତି। ବଡ଼ ଦୁଃଖର କଥା ଯେ ଆଜି ଲକ୍ଷାଧିକ ଭିଡ଼ ହୋଇ ଲୋକଙ୍କର ଭିଡ଼ ହୋଇଥାନ୍ତା, ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହୁଛନ୍ତି। ଆମେମାନେ ବି ମା ରାଧାରାଣୀଙ୍କୁ ଜଗଜନନୀ ଜଣାଉଛି, ମହାମାରୀରୁ ଜଲ୍ଦି ବିଶ୍ୱ ମୁକ୍ତ ହେଉ, ସମାଜକୁ ଏହି ବାର୍ତ୍ତା ମାଆଙ୍କୁ ପ୍ରାର୍ଥନା କରୁଛୁ ଏତିକି। ଯେହେତୁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତ ହୁଅନ୍ତି, ସେଥିପାଇଁ ଏ ବର୍ଷ ଯେହେତୁ କୋଭିଡ଼ର ପେଣ୍ଡିଂ ସିଚୁଏସନ୍ ଅଛି, ସେଥିପାଇଁ ଆମେ ମନ୍ଦିର ଚତୁଃପାର୍ଶ୍ୱରେ 144 ଜରାଇ କରାଯାଇଛି, କେବଳ ସେବାୟତ ସେମାନେ ଯାଉଛନ୍ତି। କୋଭିଡ଼ କଟକଣା ଯୋଗୁଁ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶର ଦର୍ଶନ ନ ପାଇ ମନ୍ଦିର ଦ୍ୱାରରୁ ଫେରିଛନ୍ତି ଭକ୍ତ। ଚଳିତ ବର୍ଷ ନିରାଶ ହୋଇଥିଲେ ମଧ୍ୟ ଭକ୍ତ ଆଶା ରଖିଛନ୍ତି ଆଗାମୀ ବର୍ଷରେ ମାଆଙ୍କ ପାଦ ଯୁଗଳ ଦର୍ଶନ କରିବେ। ସତ୍ୟବାଦୀରୁ ଅମର ଶତପଥୀ ଓ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।